ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ଏକ ପାରିବାରିକ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ମଧୁବୈଶ୍ୟ ସମାଜର ଆବାହକ ବସନ୍ତ କୁମାର ପାତ୍ରଙ୍କ ସଭାପତିତ୍ୱରେ ଏବଂ ଜିଲ୍ଲା ସଂଯୋଜକ ଧୀରେନ୍ଦ୍ର କୁମାର ସାହୁଙ୍କ ସଂଯୋଜନାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବୈଠକରେ ମଧୁବୈଶ୍ୟ ସମାଜର 200ରୁ ଅଧିକ ସଭ୍ୟ ଯୋଗ ଦେଇଥିଲେ। ଆମେ ମଧୁବୈଶ୍ୟ ସମାଜ ଗଠନ କରିଛୁ ଆମ ଜିଲ୍ଲାରେ, ଇଏ ହେଲା ବ୍ୟାସନଗର ୱିଙ୍ଗ। ଆଜି ଏଇ ୱିଙ୍ଗର ବୈଠକ ଥିଲା, ବୈଠକରେ ଭାଇ ଓ ଭଉଣୀମାନେ ଆସିଥିଲେ। ତେଣୁ ଆମର ଏଇଟା ହେଲା ମୁଖ୍ୟ ମୁଦ୍ଦା ଯେ ଆମେ ଆମ ଭାଇମାନଙ୍କୁ କେମିତି ଉପରକୁ ଉଠାଇବୁ, ତାଙ୍କ ବିପଦ ଆପଦରେ କେମିତି ଠିଆ ହେବୁ, ଏବଂ ଗରିବ ଲୋକଟି ଯଦି ଝିଅ ବାହା କରିପାରୁନି ତାକୁ ଏଇ ସଂଗଠନ ତରଫରୁ ପ୍ରୋତ୍ସାହନ ଦେଇ କେମିତି ଝିଅ ବାହା କରିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଇଣ୍ଡିଭିଜୁଆଲ ଯଦି କିଛି ନ କରିପାରିବା ତାହେଲେ ଗୋଟେ ସଂଗଠନର ଆବଶ୍ୟକତା ପଡ଼େ। ତେଣୁ ସଂଗଠନ ମାଧ୍ୟମରେ ଆମେ ନିଜକୁ କେମିତି ଉଠାଇ ପାରିବା, ଆମର ଜଣେ ବନ୍ଧୁକୁ ଯେ କେମିତି ଉପରକୁ ଉଠାଇ ପାରିବା ଯେ ତଳକୁ ଖସି ଯାଇଛି, ତେଣୁକରି ଏ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଇଏ ହେଉଛି ଏକ ପାରିବାରିକ ମିଳନ। ଏଠି ଆମେ ଉପସ୍ଥାପନ କଲୁ ଯାହା ଯାହା ଅସୁବିଧା ଅଛି ସେ ଆମ ସଂଗଠନକୁ ଜଣାଇବ, ସୋ ଦ୍ୟାଟ୍ ଆମେ ସବୁ ମିଳିତ ଭାବରେ ଯିଏ ଏକୁଟିଆ ନ କରିପାରୁଛୁ ମିଳିତ ଭାବରେ ସେ କାର୍ଯ୍ୟକୁ ଆମେ ସୁଚାରୁରୂପେ କରିପାରିବା। ଉତ୍କଳ ମଧୁବୈଶ୍ୟ ସମାଜ 10ଟି ବ୍ଲକ 10ଟି ଗ୍ରୁପ୍ କରିଛୁ ବ୍ଲକ୍ ଲେବୁଲରେ, ଏବଂ ସେ ବ୍ଲକ୍ ଲେବୁଲ ଯେମିତି ପଞ୍ଚାୟତ ଲେବୁଲ ଏବଂ ପ୍ରତ୍ୟେକ ପାଖରେ ଆମେ ପହଞ୍ଚିପାରିବୁ, ସେମିତି ମ୍ୟୁନିସିପାଲ 2ଟି ପୌରାଞ୍ଚଳ ଯାଜପୁର ଟାଉନ, ଯାଜପୁର ରୋଡ୍, ଦାସନଗର, ଏ 2ଟାରେ ମଧ୍ୟ ଆମେ 2ଟି ଗ୍ରୁପ୍ କରିଛୁ। ଆର ଲକ୍ଷ୍ୟ ହେଉଛି ଗୋଟିଏ ଆଦର୍ଶ ସମାଜ ଗଠନ କରିବାର, ମଧୁବୈଶ୍ୟ ସମାଜ କିପରି ଆଗକୁ ଯିବ। ଆଜିର ଉଦ୍ଦେଶ୍ୟ ହେଉଛି ଭାଇଚାରା ବାଧ୍ୟତା, ଭାଇଚାରେ ସମସ୍ତେ ସବୁ ଭଲ ପାଇବା, ସମସ୍ତେ ଗୋଟେ ସଂଗଠନ ସମସ୍ତେ ଛିଡ଼ା ହେବା, ଏ ଜାତିର ଉନ୍ନତି କେମିତି ହେବ, ସମସ୍ତଙ୍କୁ ସାରା ଜିଲ୍ଲା ସହିତ ସହଯୋଗ କରି ଆଗକୁ ବଢ଼ିବା, ଏହିସବୁ ହେଉଛି ଆମର ଉଦ୍ଦେଶ୍ୟ। ଏହାକୁ ସାଫଲ୍ୟ କରି ଆମେ ସବୁ ଭାଇ ମିଶିକି ଭାଇଚାରା ପ୍ରଥମେ ଆମର ମ୍ୟୁନିସିପାଲିଟି ଆରମ୍ଭ କରି ଏଇଟା କରିଥିଲୁ, ତାପରେ